କଣ କରୁଛୁ? ଗାଧେଇ ବୋଲି ଖାଇଛି। ଗାଧେଇ ବୋଲି ଖାଇଛୁ? କଣ ଆଣିଛୁ? ସାବୁନ ଶାମ୍ପୁ ଆଉ ହଳଦୀ। ଦେଖେ ତା ଭିତରେ କୋଉ ଶାମ୍ପୁ ଅଛି? ତମ ଘରେ ବାଥରୁମ୍ ନାହିଁ କି? କ୍ଲିନିଂ ପ୍ଲସ ନା ନା ତୋର ଗାଡି ସଫା ହୁଏ। ମତେ ଏଟା ଦବୁ? ଆମର ନାହିଁ ନା ନା ଦବୁନୁ। କୁକୁର ନି ରତ ଚୁଟି ସଫା କରିବି। ମୋର ତ ଶାମ୍ପୁ ଅଛି କି? ମୋର ଶାମ୍ପୁ ନାହିଁ ବା। ଏଇ ଗୋଟରେ ତୋର ମୋର ହେଇଯିବ। ଏଇଥିରେ କଣ ସଫା ହବ ଚୁଟି? ମୋର ପାଞ୍ଚଟା ସାତଟା ଶାମ୍ପୁ ଅଛି, ପୁରା ବାସ୍ନା ହବ। ଶୁଣୁ, ମମି କଣ କହିଲା? ମମି କହିଛୁ ମୁଣ୍ଡ ସଫା କରିବି ବୋଲି, ସଫା କରିବି ବୋଲି ମମି କହିଛୁ। ସେଇଠୁ ଆଉ ସାବୁନ କୋଉଠି ଲଗେଇବୁ? ଲକ୍ ସାବୁନ ତାକୁ ରଖିଦେ, ସେ ଲକ୍ ସାବୁନ ଲଗା ନା। ମୁଁ ମୋର ଭଲ ସାବୁନ ଅଛି, ଲଗେଇଦେବି। ଲଗାନ୍ତିନି, ଛୋଟ ଛୁଆମାନେ ଲଗାନ୍ତିନି, ଅଲଗା ସାବୁନ ଲଗାଉନୁ। ଲଗା ଆଉ ହଳଦୀ ଏଇଠି ଏଇଠି କଣ ହେଇଛି? ଏଇଠି କଣ ହେଇଛି? ପାଠ ପଢୁଥିଲୁ? ଆଉ ରଜକୁ କେତେଟା ଡ୍ରେସ୍ କରିଛୁ? ତିନିଟା ଡ୍ରେସ୍ କରିଛୁ। ଆଉ ଆଉ କଣ କରିଛୁ? ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତି ଆପଣ ସମସ୍ତଙ୍କୁ ଜଣା ଅଛି କି ଆସନ୍ତାକାଲି ରଜ, ତ ଆଜି ହେଉଛି ସଜବାଜ, ତେଣୁକରି ଗୁଦୁଲୁ ସକାଳୁ ସକାଳୁ ଲକ୍ସ ସାବୁନ, କ୍ଲିନିକ୍ ପ୍ଲସ୍ ଶାମ୍ପୁ, ଆଇସ୍କ୍ରିମ୍ କୋଳରେ ହଳଦୀ ଧରିକି ଆସିଛି ଗାଧେଇ ହେବ ବୋଲି, ମାନେ ମୋ ପାଖକୁ ଆସିଛି। ତା ମମି ତାକୁ ଛାଡ଼ିଛି, ଯା ସୋନାଲି ତାର ଚୁଟି ସଫା କରିଦେବ, କାହିଁକିନା ତା ମମିକି ତା ଚୁଟି ସଫା ଆସେନି। ମୁଁ ଆଉ ଥରେ ଚୁଟି ଶାମ୍ପୁ କରିଦେଇଥିଲି ତାକୁ, ଛୋଟ ଛୁଆ ନା, ତ ତାକୁ କେୟାରଫୁଲି ତା ଚୁଟି ଶାମ୍ପୁ କରିଦେଇଥିଲି, ସେ ସେଥିପାଇଁ ଆସିଛି। ତମେ ତୁ କ'ଣ ପାଇଁ ଆସିଛୁ ମୋ ପାଖକୁ ସକାଳଠାରୁ? ଖାଲି ଗାଧେଇବା ପାଇଁ ଆସିଛୁ? ଏଠିକା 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 ଖାଲି ଗାଧେଇବା ପାଇଁ ଆସିଛୁ? ଚୁଟି ସଫା କରିବୁନି ତ? କହୁନୁ ଚୁଟି ସଫା କରିବାକୁ ଆସିଛି। ଆଉ ରଜ କେତେଟା ଡ୍ରେସ୍ ଆସିଛି? ତିନିଟା ଡ୍ରେସ୍ ଆସିଛି। ଗୋଟେ ଟପ୍ ଆସିଛି, ଆଉ ଗୋଟେ କଣ ସେଇଟା ଲେହେଙ୍ଗା ନା ଯୋଉ ତା ତଳଟା, ସେଟା ମିନି ସ୍କର୍ଟ। ମିନି ସ୍କର୍ଟ ଆଉ ଗୋଟେ ଆସିଛି ଲେହେଙ୍ଗା, ଆଉ ଗୋଟେ ଯୋଉ ଡ୍ରେସ୍ ଆସିଛି। ଡ୍ରେସ୍ ଆସିଛି? ଆଚ୍ଛା, ମତେ ତୁ ସେ ଡ୍ରେସ୍ଟା ତୁ ପିନ୍ଧିକି ଗୋଟେ ଭିଡ଼ିଓ କରିଦେବି। ଗୋଟେ ଗୋଟେ ମତେ ହବ ବା, ମୁଁ ଦେଖୁଥିଲି। ଶୁଣ ଏଠିକା ଏଠିକା ଶୁଣିଲୁ, ଗୋଟେ ଖାଲି ଡ୍ରେସ୍ ଦେଇଦେବୁ, ମୁଁ ଖାଲି ଗୋଟେ ଭିଡ଼ିଓ ବନେଇଦେବି। ହଁ ହଁ, ମୋ ଧନ ମୋ ଧନ, ତୁ କେତେ ଚକୋଲେଟ୍ ଖାଇଲାଣି ମୋଠୁ? ମୋ ଧନ ମୋ ଧନ, ଖାଲି ପାନ ଦେବି ରଜରେ କିଣିକି ଆଣିକି। ହଁ, କିଛି ହେଇନି କିଛି ହେଇନି, ଦବୁ ନା ଦବୁନୁ? ଦବୁଟି ସତ ଦେବୁ ନା ମିଛରେ ଦେବି? କହିଲୁ ତୁ ଆର ଯଦି ତୁ କଣ ପିନ୍ଧିବୁ? ତ ଗାଧେଇକୁ କ୍ୟାମେରା ନେଇକି ଯିବୁ, ମୁଁ ବି ଯାଉଛି ତା ଚୁଟି ସାମ୍ପୁ କରିଦେଇକି ଆସିବି। ତ ତାପରେ ମୁଁ ଦେଖଉଛି ଆପଣମାନଙ୍କୁ କେମିତି ଚୁଟି ସାଇନିଂ କରୁଛି ପୁରା ଆଜି କ୍ଲିନିକ୍ ପ୍ଲସ୍ ସାମ୍ପୁରେ। ସେଟା ସଫା କରିବୁନୁ ହେଲା? କ୍ଲିନିକ୍ ପ୍ଲସ୍ ସାବୁନ ଲଗେଇବୁ, ତୋର ଗାଡ଼ି ସଫା ହୁଏ, ଠିକ୍ ଅଛି? ତ ବର୍ତ୍ତମାନ ସକାଳ ଆଠଟା ହେଇଛି, ଆଠଟା ନାହିଁ ନଅଟା ହେଲାଣି, ମୁଁ ଶୋଇଥିଲି। ମୋତେ ଏକା ଯଦି ଉଠୁ ଉଠୁ ଏବେ ଉଠ କି ମୋ ଚୁଟି ଶାମ୍ପୁ ହବ ଆଜି ସଜବାଜ। ତ ଧନ ଅଳତା ଅଛି ନା ଅଳତା ନାହିଁ? ନାହିଁ ଆଜି ସଜବାଜରେ ଅଳତା ଲଗେଇବା କଥା। ବଟଲ ଅଛି ନା ନାହିଁ? ନାହିଁ ଆମର ଏବେ କି ସଜବାଜ ହବ? ମେହେନ୍ଦି ଦେଖେଇଦେ, ମେହେନ୍ଦି ଦେଖେଇଦେ। ବାବା କିଏ କରିଦେଇଛି? ବଗ କରିଦେଇଛି, ବଗ ତା ମେହେନ୍ଦି କରିଦେଇଛି। ବଗ ମାନେ ପୁପୁଲୁ, ତାକୁ ମୁଁ ସେ ପୁରା ଏତେ ବଦଳୁଛି, ତାକୁ ମୁଁ ବଗ ବଗ ଡାକେ। ତ ୟା ବଡ଼ ଭଉଣୀ, ଆଉ ଇଏ ହେଉଛି ମୋ ବଡ଼ ଭଉଣୀ, ଗୁଡ଼ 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 ଗୁଡ଼। ତ ମୁଁ ଦେଖଉଛି ଆପରେ ଆପଣଙ୍କୁ ଆମେ ସଜବାଜ କେମିତି ହେଉଛୁ। ଏବେ ଫାଇନାଲି ଗୁଦୁଲ ଚୁଟି ଶାମ୍ପୁ ସରିଯାଇଛି, ହଳଦୀ ଫଳଦୀ ଲଗେଇ ପୁରା ରେଡ଼ି। କହ, ତତେ ଚୁଟି ଶାମ୍ପୁ ତତେ କାଟିଲା? କାଟିଲା ନା କାଟିଲାନି? ତତେ ମୁଁ ଗାଧେଇ ଦେଲି, ଭଲ ଲାଗିଲା? ତ ମମି ତତେ ଏମିତି ଚୁଟି ସଫା କରିପାରେନି?
आखि भर पर देखा जाए कि मेचे साप कर आखिर पर देखा आ तो डोब साबुन कौटा गला जो ठाकुर को मुंडिया मारदेबु है मु गाधी सारापुर अल्ट लगे ठीक अच्छे मेहंदी करदे अटी पर आसबे चल ठीक कहते को लाइक करेंगे थैंक यू थैंक यू बाय बाय। तो फाइनली गुगुल लोग मेहंदी चली थोड़ा देखे दे हाथ ये बही थोड़ा मेहंदी भले चुटी साइनिंग कर भल खाऊ मेहंदी तो सी मेहंदी कर मेहंदी करदे आज सजबाज का सब रज करूँ ये बग आम ढाई बग बग पड़ेगा तो फाइनली एबे रज पे प्रिपेयर चली सजबाज आम दे अल्त लगे गोड़े सब पानी चाहिए देखा तेलिया गोड़ बोली से मुझे हलदी लगे तु हलदी लगे बग चुट्टी सफा कर चुट्टी हल भाई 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 कंचा ना पचे ना आगे ना तेल आसमर तेल किणा हुए ना ना सजबाज रेडी मेहंदी देखिए तू मेहंदी कर लु मेहंदी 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 कर ट्यूशन झड़ा झड़ी शूटिंग आ तो सब भूत लगी छी कट दे साइड तो आ गोटो तळा दे दे लेल पुलिस बुन लगे मच आ गुदल रहा काय सेती कर छी लखिन देखो। सो फाइनली मो मेहंदी सरी गेला मो मार्केट जाई थी मेहंदी करिया पई देखि परतिबे आउ ड्रेस भी किन नथली ऑनलाइन ऑर्डर दे थी बट ऑनलाइन आसा पई लेट हबो तो ड्रेस भी मगे ऑनलाइन ने आज मु नै कैसची काली पई ड्रेस मो बेटा देखै परबे नै सेटा काली देखिले काली वीडियो बने के देखै मु को ड्रेसटा करै छी तो आज हेतु सच बर सला आज पर दिनटा को बहुत एन्जॉय करै छी त बाकी रहल लेलपली सेल्फिस लगै नै बे लगै देबे तो समस्त को मोत्र पर हैप्पी रजो बहुत खुशी मनंतु आउ मो माने मते मोते बहुत सारा भल पाइबा दिंतु और प्लीज मो चैनल को समस्त सब्सक्राइब करूँ बाय कल देखा बाय।